ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା ଅନ୍ତର୍ଗତ ପୁରୁଣାଗଡ଼ ଗାଁରେ କଳାକନା ବୁଲାଇଲେ ଡକାୟତ। ଗାଁର ପ୍ରମୋଦ ମହାପାତ୍ରଙ୍କ ଘରେ ହୋଇଛି ଏହି ଡକାୟତି। ଗତକାଲି ରାତି ପ୍ରାୟ 2 ବେଳେ 6-7 ଜଣ ଦୁର୍ବୃତ୍ତ ପ୍ରମୋଦଙ୍କ ଘରେ ପଶି ଘଟାଇଥିଲେ ଏପରି କାଣ୍ଡ। ଘରେ ଥିବା ପ୍ରାୟ 6 ଲକ୍ଷ ଟଙ୍କା ସହ ସୁନା ଓ ରୂପା ଅଳଙ୍କାର ନେଇ ଫେରାର ହୋଇଯାଇଛନ୍ତି। ଏକ ଇଲେକ୍ଟ୍ରି ପୋଲ୍ ଦ୍ୱାରା ଛାତ ଉପରକୁ ଚଢ଼ିଥିଲେ। ଏହାପରେ ସିଡ଼ି ରୁମ୍ ଦେଇ ଘର ମଧ୍ୟକୁ ପ୍ରବେଶ କରିଥିଲେ। ପ୍ରମୋଦ ଓ ତାଙ୍କ ପରିବାର ଲୋକଙ୍କୁ ଖଣ୍ଡା ଭୁଜାଲି ଓ ବନ୍ଧୁକ ଦେଖାଇ ଭୟଭୀତ କରିଥିବା ଜଣାପଡ଼ିଛି। ସେମାନେ ପ୍ରମୋଦଙ୍କ ପୁଅକୁ ଖଣ୍ଡାରେ ହାଣି କ୍ଷତାକ୍ତ କରିଥିଲେ। ପରିବାର ଲୋକଙ୍କ ମୋବାଇଲ ନେଇ ସେମାନଙ୍କୁ ଏକ ରୁମ୍ରେ ବନ୍ଦ କରିଦେଇଥିଲେ। ପରେ ଡକାୟତମାନେ ପ୍ରମୋଦ ତାଙ୍କ ଝିଅଙ୍କ ବାହାଘର ପାଇଁ ରଖିଥିବା ପ୍ରାୟ 6 ଲକ୍ଷ ଟଙ୍କା ସହ ସୁନା ଓ ରୂପା ଅଳଙ୍କାର ନେଇ ଫେରାର ହୋଇଯାଇଥିଲେ। ଏନେଇ ଖବର ପାଇ ଆଜି ସକାଳେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କରିଥିବା ବେଳେ ଘଟଣାର ଖୋଳତାଡ଼ ଜାରି ରହିଛି।